ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲା ତମ ସାଙ୍ଗ ଗୁଗୁ। ମୁଁ ହେଲା ତମକୁ ତମମାନଙ୍କୁ ଗୋଟେ ବଢ଼ିଆ ଗପଟିଏ ହେଉଛି। ଗୋଟିଏ ଠେକୁଆ ଜଙ୍ଗଲରେ ରହୁଥିଲା। ଥରେ ଠେକୁଆ ଜଙ୍ଗଲକୁ ନଦୀ କୂଳକୁ ପାଣି ପିଇବା ପାଇଁ ଯାଇଥିଲା। ସେଠି ଗୋଟିଏ କଇଁଚକୁ ଦେଖିଲା। କଇଁଚକୁ ଦେଖିଲା, କହିଲା, ସଙ୍ଗାତ, ଆଜି ଆମେ ଗୋଟିଏ ଦୌଡ଼ା ଦୌଡ଼ି ଖେଳ ଖେଳିବା। ଯିଏ ଆଗ ଯାଇ ସେଇ ତାଳ ଗଛକୁ ଧରିବ, ସେ ହେଲା ଜିତିବ। ଠେକୁଆ ଦୌଡ଼େ, ଖୁବ୍ ଜୋରରେ ଦୌଡ଼େ। ପୁଣି କଇଁଛ ଟିକେ ଧୀରେ ଧୀରେ ଚାଲେ। ଚାଲେ ବୋଲି ଠେକୁଆ ଦୌଡ଼ି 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 ଗଲା ଆଉ ପଛକୁ ନେଇ ଦେଖିଲା, ଆରେ, କଇଁଛ ତ ପଛରେ ପଡ଼ିଯାଇଛି। ଆଉ ସେ କଥା ଶୁଣି ସେ ଗୋଟିଏ ଛାଇ ଗଛ ମୂଳ ପାଖରେ ଶୋଇ ପଡ଼ିଲା। ଛାଇ ଗଛ ପାଖରେ ଶୋଇ ପଡ଼ିଲା। ଥରେ ଯେତେବେଳେ ପଛକୁ ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ପଛକୁ ଅନେଇଲା, କହିଲା, ଆରେ, ପୁଣି ସେତିକି ବେଳେ କଇଁଛ ତାଳ ଗଛ ପାଖରେ ପହଞ୍ଚିକି ଏଇ ଖେଳ ସରିଲା। ଠେକୁଆ ହାରିଲା, କଇଁଛ ଜିତିଲା। ଏଇ ଗପଟି ସଇଲା। ଫୁଲ ଗଛଟି ମରିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ରହିଲି। ମୋ ଗପଟି କେମିତି ଲାଗିଲା? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଭଲ ଲାଗିଲେ ସେୟାର କର।